राजा अत्याचार जो चलीगला से सरकार कौन कले राजा को कहले तुम हाथ जिनटा चली जाती तुम कौन दरकार आमर। जय जगन्नाथ। वेलकम टू माय यूट्यूब चैनल ओडिशार तीर्थस्थली। ओडिशार तीर्थस्थली यूट्यूब चैनल रे आज आम बासलता स्थित बाबा भोलेनाथ दर्शन करवा आसନ୍ତୁ। भोलानाथ मंदिर विजे बासिलीहता बासिलीहतार परिचय अच्छी किंतु यह बालीझारी ठारे प्रसिद्ध अच्छा। आसନ୍ତୁ आम दर्शन करवा। ओम श्री श्री भोलानाथ नमः। आम चेष्टा करुछु नरसिंहपुर प्रसिद्ध लाभ कर अष्टशंभु मध्य आम अष्टशंभु दर्शन कराइबु। प्रथम तो आम बाबा मुक्तानाथ आणीचु सामने जहाँकि बालीसाही पंचायत नुआ गाँव अवस्थित। यह आमर बालीझारी स्थित स्वप्नेश्वर भोलानाथ महादेव। आम पुणी अष्टशंभु भितर अन्य समस्त मंदिर दर्शन कराए। आप बर्तमान दर्शन कर भोलानाथ। मंदिर विषय पछरे पचारिचे किसी पूजारी को मंतव्य से रखिंट। आम दर्शन कर सारा मंदिर कथा शुणा से प्रभुंर महिमा विषय किसी वर्णना कर। भल पाइबा हेतु आमर यूट्यूब चैनल बर्तमान सब्सक्राइबर संख्या बढ़ी चली पाखापाखि 540 पाखापाखि अतिक्रम कला। एत कम समय दिन भितर आम बहुत सफलता पाइबा भल पाइबा अच्छी। तो आउ अनुरोध करूँ जे चैनल को टे सब्सक्राइब करूँ। सब्सक्राइब कले आमर मनोबल वृद्धि पाइब। आम जानबू जे आपण मानकर आग्रह अच्छी। तो आम पुणी नुआ नुआ दर्शन कराइबू तीर्थस्थली को।
ମନ୍ଦିର ହେଲେ 500 ବର୍ଷର ଏଇ ମନ୍ଦିର ଆମେ ବି ସେମିତି ତା ବିଷୟରେ କିଛି ଅବଶ୍ୟ ଜାଣିଛୁ, ଯେତିକି ଜାଣିଛୁ ସେତିକି ଆମେ କହିବାକୁ ପଡ଼ିବ। 500 ବର୍ଷ ତଳକୁ ଘଟଣା ଗୁଡ଼ାକ ଆମକୁ କହିପାରିବୁ। ଆମର ଏଠି ବହୁ ପ୍ରତିଷ୍ଠିତ ମନ୍ଦିର, ବହୁ ପୁରାତନ ମନ୍ଦିର, କିନ୍ତୁ ଆମର ଏଠି ସର୍ପ ଆଘାତରେ ଲୋକମାନେ ଏଠି ଆମର ଆସି ମନ୍ଦିରକୁ ପଳନ୍ତି ବି ଗୁହାରିଆ ଠାକୁର ଶୁଣନ୍ତି, ସେମାନେ ବି ତାଙ୍କର ଆରୋଗ୍ୟ ଲାଭ କରିକି ଯାଆନ୍ତି। ଆମର ଅଷ୍ଟଶମ୍ଭୁ ନରସିଂହପୁର ରାଜ୍ୟରେ ଅଷ୍ଟଶମ୍ଭୁ ଆମର ମୁଖ୍ୟ ଠାକୁର ଭୋଳାନାଥ ମହାଦେବ, ତାପରେ ଚମ୍ପାନାଥ, ତାପରେ ସ୍ୱପ୍ନେଶ୍ୱର, ତାପରେ ସୋମନାଥ, ତାପରେ ମୁକ୍ତାନାଥ, ତାପରେ ଗୁପ୍ତେଶ୍ୱର, ଏଇଭଳି ଅଷ୍ଟଶମ୍ଭୁ ଆମର ପ୍ରତିଷ୍ଠା ଏଇଠି ନରସିଂହପୁର ଏରିଆରେ। ଆମର ବହୁ ପୁରାତନ ମନ୍ଦିର ଅଷ୍ଟଶମ୍ଭୁ। ଆମର ରାଜଓଡ଼ାରେ ରାଜାମାନେ ବି ଆଙ୍କୁ ପ୍ରତିଷ୍ଠିତ ବି କରି ଆସିଥିଲେ, ପ୍ରତ୍ୟେକ କାରୁକାର୍ଯ୍ୟ ବି ସେମାନେ ବି କରୁଥିଲେ। ରାଜଓଡ଼ା ଚାଲିଗଲା ପରେ ଏବେ ଯେଉଁ ସଂଗଠିତ ଆମର କଂଗ୍ରେସ ହେଲା, ସେଇ ଯେଉଁ ମନ୍ଦିର ଆମର କିଛି ଉନ୍ନତି ଲାଭ କରିପାରିନି। ଅବଶ୍ୟ ରାଜାମାନେ ସେମାନେ ସେତେବେଳେ ବହୁତ ତଦାରଖରେ ମାଳିମାନଙ୍କୁ ବହୁ ଜାଗାରେ ସ୍ଥାପନା କରିଛନ୍ତି। ଏଇ ମନ୍ଦିର ରଜା ହିଁ ସେଇ ଜାଣିପାରିଥିଲେ କ'ଣ ଆର କିମ୍ବଦନ୍ତୀ ସେମାନେ କହନ୍ତି, ଆମେ ବୁଝିପାରିବୁ, ଆମେ କହିପାରିବୁ। ଆର ପ୍ରତ୍ୟକ୍ଷ ଉପରେ ଆମେ ଦେଖିବା ଭିତରେ ଆମର ଅଷ୍ଟଶମ୍ଭୁ ମିଳନ ନରସିଂହପୁର ରାଜ୍ୟରେ କରାଯାଉଛି। ଅଷ୍ଟଶମ୍ଭୁ 22 ସ୍ଥାପନ, ଯେମିତି ଆମର ବହୁତ ଯାତ୍ରା ବି ଏଠି ଚାଲିଛି। ଆମର ଯେତେବେଳେ ରାଜଓଡ଼ା ଶାସନ କାଳ ଭିତରେ ରାଜାଙ୍କର ଅକ୍ତିଆର ଯେତିକି ଚାଲିଗଲା, ସେତିକିବେଳେ ସରକାର କ'ଣ କଲେ, ରାଜାଙ୍କୁ ଗୋଟେ କହିଲେ ଯେ ତୁମ ହାତରୁ ତ ଏଇ ଜିନିଷଟା ଚାଲିଯାଉଛି, ତୁମର କ'ଣ ଦରକାର? ଆମର ନରସିଂହପୁର ରାଜା ସାହେବ କହିଲେ ଯେ ମୋର ରାଜ୍ୟରେ ଅଷ୍ଟଶମ୍ଭୁ ମିଳନ ହେବା ପାଇଁ ମୋର ଚାହିଁଛି। ସେତିକିରେ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେଇ ଯାତ୍ରାଟା ଆମର ନରସିଂହପୁରରେ ଆଜି ପର୍ଯ୍ୟନ୍ତ ଚାଲିଛି। ମହିମା ବୋଲି ସମସ୍ତେ ଦେଖିପାରୁଛନ୍ତି, ଜୀବିତ ଅନୁସାରେ ଆମର ଯେଉଁ ସର୍ପ ଆମର ଅଛନ୍ତି, ବହୁ ଲୋକ ବି ଦେଖିପାରୁଛନ୍ତି, ବହୁ ଯୁବକ ବି ଦେଖିପାରୁଛନ୍ତି, ବହୁତ ଗୌରବବାଲା ବି ଦେଖିପାରୁଛନ୍ତି। ଏବଂ ଆମର ବହୁତ ସର୍ପ ଆଘାତରେ ଆମ ଏରିଆ ଲୋକମାନେ ସବୁ ହୁଅନ୍ତି, ଏଠି ଆସିକି ଆମର ଗୁହାରିଆ ପଡ଼ନ୍ତି, ଏଇ ଠାକୁର ବି ଗୁହାରିଆ ଶୁଣନ୍ତି, ସେ ଲୋକ ବି ଆରୋଗ୍ୟ ଲାଭ କରିବେ, ସେତିକି ଆମେ ଦେଖିଛୁ।